ଆଜି ମହାମାୟାଙ୍କ ମହାନବମୀ ପୂଜା ମଣ୍ଡପରେ ସୂର୍ଯ୍ୟ ପୂଜା ଗୋପୂଜା ପରେ ଆରତୀ କରାଯିବାର ପରମ୍ପରା ରହିଛି। ମାଙ୍କୁ 108 ଦୀପ ସମର୍ପଣ କରାଯାଇ ପଣା ଓ ନୈବେଦ୍ୟ ଅର୍ପଣ କରାଯିବ। ମହାନବମୀ ପାଇଁ ମଣ୍ଡପରେ ଭକ୍ତିମୟ ପରିବେଶ, କିନ୍ତୁ ଭକ୍ତ ନଥିବାରୁ ମଣ୍ଡପ ସବୁ ଖାଁ ଖାଁ ଲାଗୁଛି। ବିନା ଭକ୍ତରେ ପରଦା ଆଢୁଆଳରେ ଜଗଜ୍ଜନନୀଙ୍କ ପୂଜା କରାଯାଉଛି। କରୋନା କଟକଣା ଯୋଗୁଁ ଜନ୍ମଚକ୍ଷୁରେ ମାଙ୍କ ଭବ୍ୟ ଦର୍ଶନରୁ ଏବର୍ଷ ବଞ୍ଚିତ ହୋଇଛନ୍ତି ସାଧାରଣ ଭକ୍ତ। ତେବେ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପର ତିନିପଟ ଆବଦ୍ଧ ହୋଇଥିବା ବେଳେ ସାମ୍ନା ପଟରୁ ପରଦାରେ ଢାଙ୍କି ଦିଆଯାଇଛି। ସିଧାସଳଖ ନେଇ ଚାଲୁଛୁ କଟକ, କାହିଁକିନା ପୂଜା ମାନେ କଟକ ହିଁ ବେଶ ପ୍ରସିଦ୍ଧ। କିନ୍ତୁ ଚଳିତ ଥର ଯେହେତୁ କମ୍ ଉଚ୍ଚତାର ମୂର୍ତ୍ତି ସାଙ୍ଗକୁ ଆବଦ୍ଧ ପୂଜା କୋଟାକୋଟି କଟକବାସୀଙ୍କୁ ନିରାଶ କରୁଛି, ତଥାପି ପୂଜା ମାହୋଲ କେମିତି? ବିଶ୍ୱଜିତ ଅଛନ୍ତି ଆମ କଟକ ପ୍ରତିନିଧି। ବିଶ୍ୱଜିତ, ପ୍ରଥମତଃ ଆପଣଙ୍କୁ ମହାନବମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଏବଂ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ, ଆମ ଦର୍ଶକଙ୍କୁ ମାଆଙ୍କୁ ଟିକେ ଦର୍ଶନ କରାନ୍ତୁ। ବିଶ୍ୱଜିତ ନିଶ୍ଚିତ ଭାବେ ନିବେଦିତ, ଆଜି ହେଉଛି ମହାନବମୀ ପୂଜା, ମହାମାୟାଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି। କଟକର ପୂଜା ମଣ୍ଡପର ଚଳଚଞ୍ଚଳ ରହିଛି, କିନ୍ତୁ ଆପଣ ଜାଣିଥିବେ ପୂଜା ତ ହେଉଛି କିନ୍ତୁ ସେ ଉତ୍ସାହ ନାହିଁ। କାରଣ ଆପଣ ଦେଖିପାରୁଥିବେ ଯେଉଁଭଳି କଟକଣା ରହିଛି, ଲୋକଙ୍କୁ ଆଲାଉ ନାହିଁ। ଅନ୍ୟପଟେ ଆମେ ଯେଉଁଠି ଠିଆ ହେଇଛୁ ଏଠି ଜାଗା ନଥାଏ ଠିଆ ପାଉ, କାରଣ ଯେତେବେଳେ ଲୋକ ଭିଡ଼ ଥାଏ ଆମେ ଲାଇଭ୍ ମଧ୍ୟ କରିପାରୁନାହିଁ। କିନ୍ତୁ ଏଥରକ କୌଣସି ଲୋକଙ୍କୁ ଆଲାଉ ନାହିଁ, କେବଳ କିଛି ସୀମିତ ସଂଖ୍ୟକ ନନା ଆଉ କର୍ମକର୍ତ୍ତାଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ରହିଛୁ ପିଠାପୁର ପୂଜା ମଣ୍ଡପରେ। ନିବେଦିତା, ମୁଁ କହି ରଖିବି ଆପଣଙ୍କୁ, ବିଭିନ୍ନ କଟକର ପୂଜା ମଣ୍ଡପ ବୁଲେଇଛୁ, ଦୁର୍ଗା ଆଉ ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ଆପଣଙ୍କୁ ଦେଖେଇଛୁ, କିନ୍ତୁ ପିଠାପୁରରେ ଯେଉଁ ରହିଛି ଏଠାରେ ଦୁର୍ଗା ପୂଜା ପାଆନ୍ତି ନାହିଁ, ଶିବ ପାର୍ବତୀ ପୂଜା ପାଆନ୍ତି ନାହିଁ, ପୂଜା ପାଆନ୍ତି ଶ୍ରୀକୃଷ୍ଣ। ପ୍ରଥମେ ଆପଣଙ୍କୁ ଦେଖେଇବି, ଏଠି ହେଉଛି କାଳିଆ ଦଳନ ପୂଜା କରାଯାଏ। ଆପଣ ଜାଣିଥିବେ ସେ ଯେଉଁ କୃଷ୍ଣଙ୍କର ଯେଉଁ ବେଶ ରହିଛି, ଯେଉଁ ତାଙ୍କ ପାଖରେ ସଖାମାନେ ରହିଛନ୍ତି, ଇଏ ଆର ଗୋଟେ ପରମ୍ପରା ରହିଛି। ପାଖାପାଖି 72 ବର୍ଷ ହେବ ଏଠାରେ ପୂଜା ପାଉଛନ୍ତି ମା, ଏବଂ ଏଠାରେ କାଳିଆ ଦଳନ ପୂଜା କରାଯାଏ। ଏବଂ କାଳିଆ ଦଳନ କ'ଣ ପାଇଁ ପୂଜା କରାଯାଏ ଏ ନେଇକି ଅଧିକ ଆଲୋଚନା କରାଯାଏ। ଆମ ସହିତ ଅଛନ୍ତି ତାଙ୍କର କର୍ମକର୍ତ୍ତା ଅଛନ୍ତି। ଆମେ ଦେଖୁ କଟକ ସହରରେ 170 ମୂର୍ତ୍ତି, ତା ଭିତରୁ ଆପଣଙ୍କର ଗୋଟେ ନିଆରା କାଳିଆ ଦଳନ ପୂଜା କରାଯାଏ, ମାନେ କ'ଣ ପାଇଁ କାଳିଆ ଦଳନ ପୂଜା କରୁଛନ୍ତି, କ'ଣ ପାଇଁ ଦୁର୍ଗା ପୂଜା କରୁନାହାନ୍ତି? ସବୁଆଡ଼େ ଶିବ ପାର୍ବତୀ ମା ହୁଅନ୍ତି, କିନ୍ତୁ ଆମର ପିଠାପୁରେ ଗୋଟେ ରହିଯାଇଛି ପରମ୍ପରା, ରହିଯାଇଛି କାଳିଆ ଦଳନ ଆମେ କରିବୁ ଆମ ପୋଖରୀରେ। ମାନେ ଧରମଦତି ପୋଖରୀ ଥିଲା ଆଗେ, ପୋଖରୀ ଭିତରେ ହେଉଥିଲେ କାଳିଆ ଦଳନ, ପୋଖରୀ ଭିତରେ ହେଉଥିଲେ, ତାପରେ ହଂସ ଆଉ ପଦ୍ମଫୁଲ ଏସବୁ ପକେଇ ଦେଉ। ପିଠାପୁରେ ଭିଡ଼ ହୁଏ କ'ଣ, ଚାଲ ଦେଖିବା ପିଠାପୁରେ କାଳିଆ ଦଳନ। ପିଠାପୁରେ ଆମର କାଳିଆ ଦଳନ ରହିଯାଇଛି ପରମ୍ପରା, ରହିଯାଇଛି 72 ବର୍ଷ ପାଖାପାଖି ହେବ। ଆଉ କ'ଣ କହିବି, ଏଇ ତ କୋଭିଡ୍ କଟକଣା ନେଇକିନି ଏଇ ତ ସବୁ ପର୍ଦା ପଡ଼ିକିରି ପୂଜା ହେଉଛି, ତାପରେ କୌଣସି ଯାତ୍ରୀ ଆସୁଛନ୍ତି ଖାଲି ବାହାରୁ ଦେଖିକି ଯାଉଛନ୍ତି, ଆଉ କ'ଣ ପର୍ଦା ଦେଖିକି ଯାଉଛନ୍ତି ଆଉ ଠାକୁର। ଆଜ୍ଞା, ଏଇଟା କାଳିଆ ଦଳନ ଯେତେବେଳେ କାଳିନାଗୁକୁ ଧଂସିଥିଲେ ଏଇଟା ସେଇ ବେଶ, ଏଇଟା କାଳିଆ ଦଳନ ମାନେ କାଳିନାଗୁକୁ ଧଂସିଛନ୍ତି କାଳିଆ ଦଳନ। ନିଶ୍ଚିତ ଭାବରେ ନିବେଦିତା ଯାହା ଶୁଣୁଥିଲେ, ଯେଉଁ ପରମ୍ପରା ରହିଛି ପାଖାପାଖି 72 ବର୍ଷ ହେବ ଏଇ ଯେଉଁ ମଣ୍ଡପ ରହିଛି ଏଠାରେ କାଳିଆ ଦଳନ ପୂଜା କରାଯାଏ। ଆମ ସହିତ ନନା ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଗୋଟେ ଦେଖିପାରୁଥିବେ ଯେଉଁ ଚିତ୍ର, ଯେଉଁ ସର୍ପମାନେ ସଖୀକୁ ଗିଳି ଦେଇଛନ୍ତି, ତାକୁ କୃଷ୍ଣ ହେଉଛନ୍ତି ଉଦ୍ଧାର କରିବା ପାଇଁ, ଏବଂ ସେ ନିଜେ ସର୍ପ ଉପରେ ଠିଆ ହୋଇଛନ୍ତି, ସେହି ବେଶରେ ଏଠାରେ ପୂଜା କରାଯାଏ। ନିଶ୍ଚିତ ଭାବରେ ଆମ ସହିତ ନନା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ନନା, କିଭଳି ପୂଜା ଅର୍ଚ୍ଚନା କରାଯାଉ, ଯେହେତୁ କାଲି ଅଷ୍ଟମୀ ଥିଲା ଆଜି ନବମୀ ରହିଛି, ପୂଜା ଅର୍ଚ୍ଚନା କେମିତି ଥିଲା? ପୂଜା କାଲି ଅଷ୍ଟମୀ ଥିଲା, ଯେହେତୁ ଆମର ମଣ୍ଡପରେ ପୂଜା ପାଆନ୍ତି, ଆଉ ନେକ୍ସଟ ଏଇଟା ଆମର ପାଣି ଯେଉଁ ପୋଖରୀ ଭିତରେ ହୁଏ, ଯେ ଆମର ଏଇଟା କଟକ ସହର ଏଠି ଏଇଟା ଗୋଟେ ଅଲଗା ପ୍ରକାର ନିଆରା, ଯେହେତୁ ଆମର ପୋଖରୀ ଭିତରେ ହୁଏ ଆଉ କେଉଁଠି ଏମିତି ଦେଖା ନଥାଏ, ସେଇଥିପାଇଁ କହିଲେ ଆମେ ଗୋଟେ କୃଷ୍ଣମୂର୍ତ୍ତି ଆମେ ମୁରବୀମାନେ କହିଲେ, ଯେହେତୁ ଆଜିକା ଡେଟ୍ରେ 72 ବର୍ଷ ହେଲା ଏଠି ପୂଜା ପାଉଛନ୍ତି, ଆଉ ଆସନ୍ତାକାଲି ଆମର ଅପରାଜିତା ପୂଜା ଅଛି, ବିସର୍ଜନ ଅଛି, ଏମିତି ସବୁ ଅଛି। ନବମୀରେ କ'ଣ ସେମିତି ପୂଜା କରାଯିବ? ନବମୀରେ ଆମର ସନ୍ଧ୍ୟାରେ ଆଳତୀ ହେବ, ଆଉ ପୂଜା ତ ସେମିତି କିଛି ଆମର ନଥାଏ, ଆଉ ସନ୍ଧ୍ୟା ଆଳତୀ ଭୋଗରାଗ ଏମିତି ରାବିଡ଼ି ଫାବିଡ଼ି ଭୋଗ ହେଇକି ଆଳତୀ କରିକି ଆମେ କରିବା। ଆଉ ଯେହେତୁ କୋଭିଡ଼ କଟକଣା ପାଇଁ ଆମେ ତ ଏମିତି କର୍ମକର୍ତ୍ତାଙ୍କୁ ନେଇକି ପୂଜା ଅର୍ଚ୍ଚନା ଚାଲିଛି ଆଉ। ମନେ ଟିକେ ଦୁଃଖ ନାହିଁ, ପୂର୍ବ ବର୍ଷ ଭଳିଆ ଯେଉଁ କୋଳାହଳ ଥାଏ, ଭକ୍ତ ଆସନ୍ତି, ମନେ ବହୁତ ଦୁଃଖ, ଯେହେତୁ ଲୋକ ନଥିବାର ବହୁତ ଦୁଃଖ ନା। ଠିକ୍ ଅଛି, ନିବେଦିତା ଯାହା ଶୁଣୁଥିଲେ, ନନାଙ୍କ ପତ୍ରିକା ଶୁଣୁଥିଲେ, ଯେହେତୁ ଆଜି ନବମୀ ରହିଛି, ମହାମାୟାଙ୍କର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯିବ, 108 ଦୀପ କରାଯିବ, ଆସନ୍ତାକାଲି ଅପରାଜିତା ପୂଜା ମଧ୍ୟ ରହିଛି, ଯେହେତୁ ଦଶମୀ ମଧ୍ୟ ରହିଛି, ଏବଂ କାଲି ମଧ୍ୟ ମାଆଙ୍କର ବିସର୍ଜନ ମଧ୍ୟ କରାଯିବ, ଏ ନେଇକି ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି
कोविड कटकणा भितर जो कटक पूजा पाँच माँ दुर्गा एवं विभिन्न पूजा मंडप आज माछ भोग कर जो परंपरा रही कुआरी मान पूजा आज रही हरिपुर में सेठार कुआरी मान पूजा करसबू परंपरा कटक रही परंपरा अनुसार जो जो जेजा मंडप जो परंपरा रही है से अनुसार पूजा अर्चना कौट दही पखाड़ पूजा हो तो कौट माछ भोग कर सब पूजा आज कर बड़ कथा होते बड़े कोविड कटक सरकार गाइडलाइन रही समस्ते गाइडलाइन को मानी पूजा अर्चना करते आपड़ जानते हैं काली दशमी रही है तार समस्त पूजा मंडप मान प्रस्तुत होती पूजा अर्चना करोटे कथ हो पुलिस व्यवस्था कह सुरक्षा व्यवस्था कटक पाखापाखि 32 प्लाट पुलिस फोर्स मुतयन होती सब पूजा मंडप पाखे पुलिस मैंने मुतयन रही सहित 20 चेकपोस्ट कर सब कुछ नहीं पुलिस प्रशासन पक्ष जथेष सजग रही पुलिस मैंने सब भितर चलित वर्ष दुर्गा पूजा चली कटक ओके नियंती भाव रे विभिन्न मंडप रे विभिन्न वेश रे मां को आवाहन करा जाउची किंतु ये एक नियारा चित्र जेठारे की काली दरण अर्थात श्रीकृष्ण को पूजा करा जाउची तार चित्र आम प्रतिनिधि विश्वजीत देखाउतले बहुत बहुत धन्यवाद विश्वजीत दास हमको जो प्रतिनिधि हमको मंडप रे सदास्तक लाइव दउतले एवं दर्शन मध्य कराउतले।